ବହୁତ ସମୟରେ ଆମେ ବହୁତ ଲୋକଙ୍କ କଣ୍ଟାକ୍ଟରେ ଆସୁ, ଯେଉଁମାନେ ଆମ ସହିତ ଭାରି ହସି ହସି କଥା ହୁଅନ୍ତି। ଏକଦମ ମାନେ ଅତି ଆପଣାର ବୋଲି ପ୍ରତୀୟମାନ ହୁଏ ଯେ ନାଇଁ, ଇଏ ମୋ ନିଜ ଲୋକଟିଏ। କ୍ଷଣକରେ କଥା ହେଲା କିନ୍ତୁ ନିଜର କରିନେଲା ଆଉ ଏକଦମ ମୋର ଉପକାରୀ। ସତରେ ମୋର ସେ ନିଜ ଲୋକଟିଏ କି ମନେ ହୁଏ, ଭାବ ବି ପଳେଇ ଆସେ, ଗୋଟେ ଆପଣାର ଭାବ ପଳେଇ ଆସେ। କିନ୍ତୁ ପରକ୍ଷଣରେ ଆମେ ଶୁଣିବା ଯେ ସେ ଆମ ବିରୁଦ୍ଧରେ କହୁଥିଲା, ଆମ ନାଁରେ କହୁଥିଲା କି ଆମର କୌଣସି କାର୍ଯ୍ୟ ଗୋଟେ ନ ହଉ ବୋଲି ଚାହୁଁଥିଲା। ଏଇଟା ବି ହୁଏ। ଏ ସମାଜ, ଏ ସଂସାର, ଏଇଟା ଗୋଟେ ସାଧାରଣ ଘଟଣା, ଘଟିବା ବି ସ୍ୱାଭାବିକ। ତ ଏଇ ଯେଉଁ ଦ୍ୱୈତ ଚରିତ୍ରର ଲୋକ, ଏମାନଙ୍କୁ ଟିକେ ଜାଣିବା କଷ୍ଟ ଆଉ ବୁଝିବା ବି କଷ୍ଟ। ଯେଉଁମାନେ ସରଳ ସ୍ୱଭାବର ଲୋକ, ସେମାନେ ହଠାତ୍ ଜାଣିପାରନ୍ତି ନାହିଁ। ଏଇଟା ମୁଁ ତ ନିଜକୁ ସରଳ କହିବିନି, କିନ୍ତୁ ମୁଁ ୟାର ସମ୍ମୁଖୀନ ବହୁତ ଥର ହେଇଛି। ବହୁତ ଲୋକଙ୍କ ସହିତ ମୋର ଭେଟ ହୁଏ ଦୈନନ୍ଦିନ ଜୀବନରେ, ବହୁତ କାର୍ଯ୍ୟକ୍ରମରେ। ବହୁତ ଲୋକ ଅତି ଆପଣାର ଭଳିଆ କଥା ହୁଅନ୍ତି, ଏତେ ଆପଣାର କଥା ହୁଅନ୍ତି, ଲାଗେ କ୍ଷଣକରେ ଯେମିତି ସତେ କି ସିଏ ମୋର ଆଉ ସିଏ ମୋ ପାଇଁ ସର୍ବସ୍ୱ ତ୍ୟାଗ କରିଦେବ। ସର୍ବସ୍ୱ ମାନେ କହିବାକୁ ଗଲେ ତ ମୁଁ ଭାବି ବି ପାରେନି ବେଳେବେଳେ ଯେ ଏଇଭଳିଆ ବି ହେଇପାରେ। କିନ୍ତୁ ଠିକ୍ ମୁଁ ଉଠିକି ପଳେଇ ଆସିବି, ମୋର ବିରୁଦ୍ଧାଚରଣ ସେ ଲୋକଟି କରୁଥିବ। ତ ମୁଁ ବହୁତ ସମୟରେ ବସିକି ଚିନ୍ତା କରେ, ଆରେ ଇଏ କି ଚରିତ୍ର, ଇଏ କେଉଁ ଭଳିଆ ଲୋକ ଯେ ଏତେ ସୁନ୍ଦର କଥା ହେଲା, ଏତେ ସୁନ୍ଦର ମୋ ସହିତ ବ୍ୟବହାର କଲା, ପର ମୁହୂର୍ତ୍ତରେ ମୋରି ବିଷୟରେ କହିଲା। ହଉ, ଠିକ୍ ଅଛି, ଠିକ୍ ଅଛି। ତାର ଆଉ କ'ଣ କୁହାଯିବ, ତାର ସାମାଜିକ ଚଳଣି ସେଇଆ ବା ସେ ସେଇଭଳି ବ୍ୟାକଗ୍ରାଉଣ୍ଡରୁ ଆସୁଛି, ତ it's okay, ଠିକ୍ ଅଛି, ଏଇଟା ହବ ତ ଆଉ କିଛି କରିପାରିବା ନାହିଁ, ତାକୁ ପରିବର୍ତ୍ତନ କରିପାରିବା, କିନ୍ତୁ ତାକୁ ଚିହ୍ନିବା ତ କଷ୍ଟ ନା। ତେଣୁକରି ଯେମିତି ଆମର କୁହାଯାଇଛି ନୀତି ଶ୍ଲୋକରେ, ବର୍ଜେତ୍ତାଦୃଶଂ ବନ୍ଧୁଂ ବିଷକୁମ୍ଭଂ ପୟୋମୁଖମ୍। ଏଇଭଳିଆ ବନ୍ଧୁ ଯଦି କିଏ ଥାଏ, ତାକୁ ପରିତ୍ୟାଗ କରିବା ଉଚିତ। କାରଣ କ'ଣ କୁହାଗଲା? ବିଷକୁମ୍ଭଂ ପୟୋମୁଖମ୍। ବିଷପୂର୍ଣ୍ଣ କୁମ୍ଭରେ କୁମ୍ଭଟିଏ ଅଛି, ତା ମୁଖ ଭାଗରେ ଯଦି ବି ଅମୃତ ଅଛି, ସେ ଗ୍ରହଣୀୟ ନୁହଁ। କାହିଁକି ନା ଲୋକଟି ସମ୍ପୂର୍ଣ୍ଣ ଭାବରେ ଆମର ବିରୁଦ୍ଧ। ଶତ୍ରୁ ତ କହିପାରୁନାହିଁ, କାହିଁକି ନା ଶତ୍ରୁ ୱାର୍ଡ଼ଟା ଆହୁରି ବି ପୁରା ଡିଫରେଣ୍ଟ ହେଇଯାଉଛି। ମାନେ କହିବା ବି ଉଚିତ ନୁହଁ। କେହି କାହାର ଶତ୍ରୁ ନୁହଁ, କେହି କାହାର ମିତ୍ର ନୁହଁ, ଏଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇ ଚରିତ୍ରର ଲୋକ ଯେତେବେଳେ ଏଇଭଳି ଭାବ ରଖେ, ଶତ୍ରୁତା ଆଚରଣ କରିବାକୁ ବି ସେ ପଛଘୁଞ୍ଚା ଦିଏ ନାହିଁ। ଆମେ ନିଜେ ଯେତେ ନିଜକୁ ଭାବୁ ଯେ ଆମେ ତାର ବନ୍ଧୁ, ଆମେ ତାର କ୍ଷତି କରିବାନି, ବଟ୍ ସିଏ ଆମର କ୍ଷତି କରିବ ନାହିଁ ବୋଲି କୌଣସି ମାନେ ନାହିଁ। ବନ୍ଧୁ ହିସାବରେ ନିଶ୍ଚୟ ସେ ଛୁରାଘାତ କରିଦେବ, କିଛି ଆମେ କରିପାରିବା ନାହିଁ, କାରଣ ଆମେ ବନ୍ଧୁ ବୋଲି ବିଶ୍ୱାସ କରୁଛୁ। ହୁଏତ ଆମେ ଠିକ୍, ହୁଏତ ଆମେ ଠିକ୍, କିନ୍ତୁ ତାର ତ ଭାବ ଆମ ପ୍ରତି ଏଇଆ ନା, ତ ସେ କିଛି ବି କରିପାରେ। ତ ଏଇଭଳି ବ୍ୟକ୍ତିଙ୍କ ଠାରୁ ଆମେ ନିଶ୍ଚୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ। ତାହେଲେ କେତେବେଳେ କେଉଁ ସମୟରେ ଆମେ ବିପଦର ସମ୍ମୁଖୀନ ହେବା, ଆମେ ନିଜେ ବି ଜାଣିପାରିବା ନାହିଁ। ଆଉ ବର୍ତ୍ତମାନ ସମାଜରେ ଏଇ ଚରିତ୍ରର ଲୋକ ସର୍ବାଧିକ। ଆମେ ଜାଣିପାରୁନୁ, ଆମ ଅଲକ୍ଷ୍ୟରେ ଆମ ଚତୁର୍ଦିଗରେ ଏଇଭଳି ଲୋକଙ୍କର ସମାବେଶ ଯଥେଷ୍ଟ ଅଧିକ। ତଥାପି ପ୍ରଭୁଙ୍କୁ ଅନୁସରଣ କରି ଚେଷ୍ଟା କରିବା ଏଇଭଳି ଲୋକଙ୍କଠୁ ଦୂରେଇ ରହିବା, କାହିଁକି ନା କେତେବେଳେ ଦଂଶନ କରିଦେବ, କିଛି କହିହେବ ନାହିଁ। ଜୟ ଜଗନ୍ନାଥ।